ଭାରତରେ ଜର୍ମାନୀ କମ୍ପାନୀ ହେଡେଲବର୍ଗ ସିମେଣ୍ଟର ସେୟାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ ସୋମବାର ସେୟାର ମୂଲ୍ୟରେ 14.5% ଅଭିବୃଦ୍ଧି ଦେଖିବାକୁ ମିଳିଛି। ସୂଚନା ମୁତାବକ ଏହି ସେୟାର ମୂଲ୍ୟରେ ଅଭିବୃଦ୍ଧିର କାରଣ ଆଦାନୀ ଗ୍ରୁପ୍ ଏହି କମ୍ପାନୀକୁ ଅଧିଗ୍ରହଣ କରିବାକୁ ନେଇ ହେଉଥିବା ଚର୍ଚ୍ଚା। ଜର୍ମାନୀର ଏହି ସିମେଣ୍ଟ କମ୍ପାନୀକୁ 1.2 ବିଲିୟନ୍ ଡଲାର ଅର୍ଥାତ୍ ପ୍ରାୟ 10,000 କୋଟିରେ କିଣିପାରେ ଆଦାନୀ ଗ୍ରୁପ୍। ହେଡେଲବର୍ଗ ସିମେଣ୍ଟ ଇଣ୍ଡିଆ ଜୁଆରୀ ବ୍ରାଣ୍ଡରେ ନିଜର ସିମେଣ୍ଟ ବ୍ୟବସାୟ କରୁଛି। ଏହି ୟୁନିଟ୍ର ବଜାର ମୂଲ୍ୟ 4,957 କୋଟି ଟଙ୍କା। ଏଥିରେ ହେଡେଲବର୍ଗ ସିମେଣ୍ଟ ଇଣ୍ଡିଆର 69.39% ସେୟାର ରହିଛି, ଯିଏକି ବିଶ୍ୱର ଏକ ଅଗ୍ରଣୀ ସିମେଣ୍ଟ କମ୍ପାନୀ। କମ୍ପାନୀ ବିଶ୍ୱର 50ଟି ଦେଶରେ ନିଜର ବ୍ୟବସାୟ କରୁଛି। ଆଦାନୀ ସିମେଣ୍ଟ ଦେଶର ଦ୍ୱିତୀୟ ସର୍ବବୃହତ ସିମେଣ୍ଟ କମ୍ପାନୀ। 2022ରେ ହୋଲସିମ୍ର ଭାରତ ୟୁନିଟ୍କୁ ଅଧିଗ୍ରହଣ ସହ ସିମେଣ୍ଟ କ୍ଷେତ୍ରରେ ପ୍ରବେଶ କରିଥିଲା ଆଦାନୀ ଗ୍ରୁପ୍। ସୂଚନା ମୁତାବକ ଅମ୍ବୁଜା ସିମେଣ୍ଟ ପାଖରେ 30 ଜୁନ୍ 2024 ସୁଦ୍ଧା 18,299 କୋଟି ଟଙ୍କା ନଗଦ ଏବଂ ନଗଦ ସମାନ ରାଶି ରହିଛି। ହେଡେଲବର୍ଗର ଦାବି ଅନୁସାରେ ଏହାର ଉତ୍ପାଦନ କ୍ଷମତା 14 ମିଲିୟନ୍ ଟନ୍, କିନ୍ତୁ ଏହି ପରିମାଣ କମ୍ ମଧ୍ୟ ହୋଇପାରେ। ହେଡେଲବର୍ଗ ମେଟେରିଆଲ୍ସ 2006 ଅନୁସାରେ ମହୀଶୂର ସିମେଣ୍ଟ, କୋଚିନ୍ ସିମେଣ୍ଟ ଏବଂ ଇଣ୍ଡୋରୋମା ସିମେଣ୍ଟ ଅଧିଗ୍ରହଣ ସହ ଭାରତରେ ପ୍ରବେଶ କରିଥିଲା। 2016 ଇଟାଲୀ ସିମେଣ୍ଟ ଅଧିଗ୍ରହଣ ପରେ କମ୍ପାନୀ ନିଜର ସିମେଣ୍ଟ ଉତ୍ପାଦନ ଦ୍ୱିଗୁଣା କରିସାରିଛି। ବର୍ତ୍ତମାନ ହେଡେଲବର୍ଗ ସିମେଣ୍ଟ ଇଣ୍ଡିଆ ପାଖରେ 4ଟି ପ୍ଲାଣ୍ଟ ରହିଛି। ଆଦାନୀ ଗ୍ରୁପ୍ ନିକଟରେ ପେନା ସିମେଣ୍ଟ ଇଣ୍ଡଷ୍ଟ୍ରିଜ୍ର ଅଧିଗ୍ରହଣ କରିଥିଲା, ଏଥିପାଇଁ 10,422 କୋଟି ଟଙ୍କାରେ ଡିଲ୍ ହୋଇଥିଲା। ଏହି ଅଧିଗ୍ରହଣ ପରେ ଆଦାନୀ ସିମେଣ୍ଟର ଉତ୍ପାଦନ 88.9 ବିଲିୟନ୍ ଟନ୍ ରହିଛି। ଆଦାନୀ ସିମେଣ୍ଟର ଲକ୍ଷ୍ୟ 2028 ସୁଦ୍ଧା ନିଜର ଉତ୍ପାଦନ କ୍ଷମତା 140 ମିଲିୟନ୍ ଟନ୍ ପର୍ଯ୍ୟନ୍ତ ବୃଦ୍ଧି କରିବା। ଏଥିପାଇଁ 40,000 କୋଟି ଟଙ୍କାର ବିଶାଳ ପୁଞ୍ଜିନିବେଶର ଯୋଜନା ରଖିଛି ଆଦାନୀ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।